ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ସୁଷମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଜୀବନ ମୋ କାହାଣୀ କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବାକୁ ଯାଉଛନ୍ତି ମୋ ଦ୍ୱାରା ଲେଖା ହୋଇଥିବା କାହାଣୀ ତୁ ଆଉ ମୁଁ ଭାଗ ଦ୍ୱିତୀୟ। ତାହେଲେ ଚାଲନ୍ତୁ ଏଥର ଶୁଣିବା ଆଜିର ଏଇ କାହାଣୀ। ତୋର କ'ଣ ମନେ ଅଛି ସେଦିନର ଖରାବେଳ କଥା, ଯେଉଁଦିନ ଖାଇବା ଛୁଟିରେ ମୁଁ ଘରକୁ ନ ଯାଇ ରାସ୍ତା କଡ଼ରେ ଥିବା ଆମ୍ବ ଗଛକୁ ଢେଲା ମାରୁଥିଲି? ମୋ ଢେଲା ତ ଗୋଟେ ବି ଆମ୍ବରେ ବାଜୁନଥିଲା। ତୁ ବୋଧେ ସେଇପଟ ଦେଇକି ଯାଉଥିଲୁ କି କ'ଣ, ମୋତେ ଆସିକି କହିଲୁ, ଏ ବକି ସାଇଡ୍ ହେଇକି ଠିଆ ହ, ମୁଁ ଢେଲା ଫିଙ୍ଗୁଛି। ସତ କହୁଛି, ତୋ କଥା ଉପରେ ମୋ ଟଙ୍କାଟାର ବିଶ୍ୱାସ ନଥିଲା, କିନ୍ତୁ ତୁ ଢେଲା ଫିଙ୍ଗିଲା ପରେ କେଇଟା ଆମ୍ବ ତ ଖସି ପଡ଼ିଲା। ସେ ଆମ୍ବକୁ ଦେଖି ମୋର ଯେଉଁ ଖୁସି ଆଉ କହନା। ଆମ୍ବ ତକ ଗୋଟେ ସିଧା ଘରକୁ ଦୌଡ଼ିକି ପଳେଇଲି। ଚପଲଟା ସେଇଠି ଆମ୍ବ ଗଛ ତଳେ ଭୁଲି ଯାଇଥିଲି। ମନେ ଅଛି ତୋର ସେ କଥା? ମନେ ଅଛି ତା କିଛି ଦିନ ପରର ଘଟଣା, ଯୋଉଦିନ ତମ ବାଡ଼ି କୋଳି ଧରିକି ତୁ ସ୍କୁଲକୁ ଆସିଥିଲୁ? ସମସ୍ତେ ତୋ ବ୍ୟାଗକୁ ଟଣାଟଣି କରୁଥିଲେ କୋଳି ନେବେ ବୋଲି। ମୁଁ ଧରିକି ତୋ ବ୍ୟାଗଟାକୁ ଜୋରରେ ଟାଣିଦେଲି ଆଉ ତୋ ବ୍ୟାଗଟା ଫାଟିଗଲା। ତୁ ସେଦିନ ମୋ ଉପରେ ରାଗିଥିଲୁ। ମନେ ଅଛି ତୋର ସେଦିନ କଥା? ଆଉ ଯୋଉଦିନ ମୁଁ ବରଗଛ ମୂଳେ ବସି କାନ୍ଦୁଥିଲି ଅଙ୍କ କଷି ପାରିନଥିଲି ବୋଲି, ସେଦିନ କଥା ତୋର ମନେ ଅଛି? ତୁ ବି ମୋ କାନ୍ଦ ଦେଖି ଘରକୁ ଆଉ ଖାଇବା ପାଇଁ ଗଲୁନୁ, ମୋ ଖାତାରେ ବସି ଅଙ୍କ ତକ କଷିଦେଲୁ। ଆଉ ଖାଇବା ଛୁଟି ପରେ ସାର୍ ଯେତେବେଳେ ଅଙ୍କ ଖାତା ଦେଖିବା ପାଇଁ ନେଲେ, ମୋର ଯୋଉ ଡର କହନା ଆଉ। ହଁ, ସେ ଅଲଗା କଥା, ସାର୍ ତ ହ୍ୟାଣ୍ଡରାଇଟିଂ ସେଦିନ ମୋ ଖାତାରେ ଧରି ପାରିନଥିଲେ। ଆଉ ଥରର କଥା ମନେ ଅଛି, ଯୋଉଦିନ ମୋ କଲମ ବୋଧେ ଚାଲୁନଥିଲା, ମୁଁ କଲମକୁ ଧରି ଛିଞ୍ଚାଡୁଥିଲି, କାଳିତକ ଯାଇ ତୋ ସାର୍ଟ ଉପରେ ପଡ଼ିଲା। ତୁ ରାଗିକି ମୋ ବେଣୀଟା ଧରି ଝିଙ୍କି ଦେଲୁ। ମତେ ଯୋଉ କାଟିଲା କହନି। କିନ୍ତୁ ସେଦିନ ମୋର ତୋ ଉପରେ ଏତେ ରାଗ ଚିଡ଼ି ନଥିଲା। ତୋର କ'ଣ ମନେ ଅଛି କୋଉଦିନ ସବୁଠୁ ବେଶୀ ମୁଁ ତୋ ଉପରେ ରାଗିଥିଲି? ଯୋଉଦିନ ତୁ ତୋ ସାଙ୍ଗମାନଙ୍କ ସହିତ ମିଶି ଦାଣ୍ଡ ମଝିରେ କ୍ରିକେଟ ଖେଳୁଥିଲୁ ଆଉ ମୁଁ ସାଇକେଲ ଶିଖୁଥିଲି। ମୋ ଦାଦାଙ୍କର ସେଇ 24 ଇଞ୍ଚିଆ ସାଇକେଲର ରଡ୍ ଭିତରେ ଗୋଡ଼ ପୂରେଇ ଆଗ ସିଟ୍କୁ ଧରି ସାଇକେଲଟା ଚଲଉଥିଲି। ସାମ୍ନା ପଟରୁ କେହି ଜଣେ କଳେଇ ଭାର ନେଇକି ଆସୁଥିଲେ ବୋଧେ। ମୁଁ ବାଲାନ୍ସ ରଖିପାରିଲିନି, ଦାଣ୍ଡ ମଝିରେ ପଡ଼ିଗଲି। ମୋ ପଡ଼ିବା ଦେଖି ସମସ୍ତେ ହସିଲେ, ଆଉ ତୁ ତୁ ବି ହସିଲୁ। ସମସ୍ତଙ୍କ ହସିବାଟା ମୋତେ ଏତେ ବାଧି ନଥିଲା ଯେତେ ବାଧିଲା ତୋ ହସିବାଟା। ତୋର ସେଇ ହସ ମୋ ପାଇଁ କୋଉ ପ୍ରାଣଦଣ୍ଡ ଠାରୁ କିଛି କମ୍ ନଥିଲା। ମନେ ମନେ ଶପଥ ନେଲି, ମରିଯିବି ପଛେ ତୋ ସହିତ ଆଉ କେବେ ବି କଥା ହେବିନି। କିଛି ଦିନ ଏମିତି ମୁହଁ ଫୁଲେଇକି ବି ରହିଲି, ତୋ ଆଡ଼କୁ ଅନେଇଲିନି କି ତୁ ଡାକିଲେ ବି ମୁଁ ଶୁଣିଲିନି। କୋଉଦିନ ତୋ ସହିତ କଥା ହେଲି ପୁଣି ମନେ ଅଛି କ'ଣ ତୋର? ଯୋଉଦିନ ମୁଁ ଖରାବେଳେ ଖାଇବା ଛୁଟିରେ ସ୍କୁଲ ପାଚେରୀ ଡେଉଁଥିଲି କୋଳି ତୋଳିବା ପାଇଁ, ପାଚେରୀ ଚଢ଼ି ନପାରି ତଳକୁ ଖସି ପଡ଼ିଲି। ମୋ ପଡ଼ିବା ଶବ୍ଦ ଶୁଣି ସମସ୍ତେ ଦୌଡ଼ି ଆସିଲେ। ପିଲାଙ୍କର ପଛେ ପଛେ ସାର୍ମାନେ ବି ଆସୁଥିଲେ। ତୁ କିନ୍ତୁ କୁଆଡ଼େ ଥିଲୁ, ଦୌଡ଼ି ଆସିକି ମୋ ସାମ୍ନାରେ ଠିଆ ହେଇଗଲୁ। ସାର୍ ଯେତେବେଳେ ପଚାରିଲେ କିଏ ଦିୱାର ଚଢ଼ୁଥିଲା, ତୁ ସେ ବ୍ଲେମ୍ ତକ ତୋ ମୁଣ୍ଡ ଉପରେ ନେଇଗଲୁ। ମତେ ଯୋଉ ଟେନସନ୍ ଲାଗୁଥାଏ କହନା। ପିଟି ସାର୍ ତୋ କାନଟା ଧରିକି ଘୋଷାଡ଼ି ଘୋଷାଡ଼ି ତତେ ହେଡମାଷ୍ଟରଙ୍କ ଆଗକୁ ନେଇଗଲେ। ମୁଁ ଟେନସନରେ ସେଦିନ କ୍ଲାସ ରୁମ୍ରେ ବି ବସି ପାରିଲିନି। କିଛି ସମୟ ପରେ ଦେଖିଲି ତୁ କାନ ଧରିକି ଗେଟ୍ ପାଖରେ ଠିଆ ହେଇଛୁ। ଖାଇବା ଛୁଟିରୁ ସ୍କୁଲ ଛୁଟି ଯାଏ ତୁ ସେମିତି ଠିଆ ହେଇଥିଲୁ। ମନ ଭିତରଟା ମୋର ଗୋଟେ ଘାଣ୍ଟି ଚକୁଡ଼ି ହେଇଯାଉଥିଲା। କେମିତି ଗୋଟେ ଅପରାଧୀ ଅପରାଧୀ ବୋଲି ନିଜକୁ ମନେ କରୁଥାଏ ମୁଁ। ବହୁତ ବ୍ୟସ୍ତ ଲାଗୁଥିଲା ତୋ ପାଇଁ। ସ୍କୁଲ ଛୁଟି ହେଲା ପରେ ମୁଁ ତୋ ପାଖକୁ ଆସିଲି ଆଉ ଟିକେ ଗଳାକୁ ଝାଡ଼ିକି କହିଲି, କ'ଣ ଦରକାର ଥିଲା ଯେ ସାର୍ଙ୍କୁ କହିବା, ମୁଁ ନୁହେଁ ତୁ ସେ ପାଚେରୀ ଡେଇଁଥିଲୁ ବୋଲି? ଆଉ ତୁ ତୁ ଧୀରେ କରି କହିଲୁ, ତୋତେ ପନିଶମେଣ୍ଟ ମିଳିଥିଲେ ମୋତେ ଭଲ ଲାଗିନଥାନ୍ତା। ମୁଁ ଟିକେ ବିରକ୍ତି ହେଇ କହିଲି, ଆଉ ତୋତେ କ'ଣଟା ଭଲ ଲାଗେ ଯେ? ଆଉ ତୁ କହିଲୁ, ତୋର ସେଇ ଲମ୍ବା ଲମ୍ବା ଦି ବେଣୀକୁ ଆଗ ପଛ କରି ଯେତେବେଳେ ମୁଣ୍ଡଟାକୁ ହଲାଉ ସେତେବେଳେ ଭଲ ଲାଗେ। ଯେତେବେଳେ ବାଟ ଚାଲୁ ଚାଲୁ ତୁ ଝୁଣ୍ଟି ପଡ଼ୁ ସେତେବେଳେ ଭଲ ଲାଗେ। ବାଡ଼ି କୋଳି ସବୁ ଛପି ଛପି ବସି ଯେତେବେଳେ ଖାଉ ସେତେବେଳେ ଭଲ ଲାଗେ। ଆଉ ଯେତେବେଳେ ମୁହଁ ଫୁଲେଇ ମୋ ଆଡ଼କୁ ନ ଅନେଇ ଇଆଡ଼େ ସିଆଡ଼େ ଅନଉ ସେଇଟା ବି ଭଲ ଲାଗେ। ମୁଁ ଅନ୍ୟମନସ୍କ ହେଇ ତତେ ପଚାରିଲି, ମୁଁ ତତେ ଭଲ ଲାଗେ? ଆଉ ତୁ ତୁ ହସିକି ଚାଲିଗଲୁ। ଆଜି ପାଇଁ ଏତିକି, ରହିଲି, ନମସ୍କାର।